ନମସ୍କାର ବନ୍ଧୁଗଣ, ଆଜି ଜଣେ ମା ପଚାରିଛନ୍ତି, ମୋ ପିଲାର ବୟସ 2 ବର୍ଷରୁ 2.5 ବର୍ଷ ଭିତରେ ଅଛି ଏବଂ ସେ ଅଳ୍ପ ଅଳ୍ପ କିଛି କଥା କହୁଛି, କିଛି ବୁଝୁନାହିଁ, ମୋ ଡାକ ଶୁଣୁନାହିଁ। ଏ ସମୟରେ ଆପଣଙ୍କର ଅନଲାଇନ୍ କିଛି ଟ୍ରିଟମେଣ୍ଟ ବ୍ୟବସ୍ଥା ହେଇପାରିବ କି? ପ୍ରଥମ କଥା ତ ମାଙ୍କର ଯେଉଁ ମାନସିକତା ବା ମାଇଣ୍ଡ ସେଟ୍କୁ ମାନିବାକୁ ପଡ଼ିବ, କାରଣ ପିଲା ଅଲରେଡ଼ି ବିକାଶଜନିତ ସମସ୍ୟା ଏତେ ମାତ୍ରାରେ ବଢ଼ି ଚାଲିଲାନି ଆଜି ଭାରତବର୍ଷରେ ବା ଆମ ରାଜ୍ୟରେ, ତାପରେ ବି ସଚେତନତାର ଏତେ ଅଭାବ ଶୁଣିକି ଦୁଃଖ ଲାଗୁଛି। ଆପଣ ପିଲାର ଭବିଷ୍ୟତ ପାଇଁ, ପିଲାର ଜୀବନ ପାଇଁ ଅନଲାଇନ୍ ଟ୍ରିଟମେଣ୍ଟ ଖୋଜୁଛନ୍ତି। ରୋଗ କ'ଣ ଅନଲାଇନ୍ରେ ଭଲ ହେଇଯିବ ଆଜ୍ଞା? କେବେ ନୁହେଁ। ଯେଉଁମାନେ ବି ଅନଲାଇନ୍ ଟ୍ରିଟମେଣ୍ଟ ଖୋଜୁଛନ୍ତି ବା ଅନଲାଇନ୍ ଟ୍ରିଟମେଣ୍ଟ ଉପରେ ଭରସା କରିକି ରହିଛନ୍ତି, ଯଦି ଭାବୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ କିଛି କରିକି ଆପଣଙ୍କ ପିଲା କଥା ହେଇଯିବ ବା କଗ୍ନିଟିଭ୍ ଡେଫିସିଟ୍ କ୍ଲିଅର୍ ହେଇଯିବ, ତାହେଲେ ବହୁତ ବଡ଼ ଭୁଲ ଧାରଣାରେ ଅଛନ୍ତି। କେବେ ବି ଖୋଜନ୍ତୁନି ଅନଲାଇନ୍ ଟ୍ରିଟମେଣ୍ଟ କରିବା ପାଇଁ। ଏଇଟା ଟ୍ରିଟମେଣ୍ଟ ଆଜ୍ଞା, ପିଲାକୁ ଟ୍ରିଟମେଣ୍ଟ ଦରକାର, ପିଲାକୁ ସପୋର୍ଟ ଦରକାର, ପିଲାକୁ ଥେରାପି ଦରକାର। ଅନଲାଇନ୍ରେ କ'ଣ ଥେରାପି ହେବ? କୋଭିଡ଼ ପରଠୁ ହୁଏତ ଆମେ ଜୀବନରେ ବହୁତ ଜିନିଷ ଅନଲାଇନ୍ ଖୋଜୁଛୁ, ବଟ୍ ସବୁ କ୍ଷେତ୍ରରେ ମନେ ରଖିବା ଦରକାର ସ୍ୱାସ୍ଥ୍ୟ ପାଇଁ କିଛି ଅନଲାଇନ୍ ଟ୍ରିଟମେଣ୍ଟ ନାହିଁ। ଅନଲାଇନ୍ରେ କନସଲଟେସନ୍ ନେଇପାରିବେ, ଅନଲାଇନ୍ରେ ଗାଇଡେନ୍ସ ନେଇପାରିବେ, କିନ୍ତୁ ତା ବୋଲି ଆଶା କରନ୍ତୁନି ଯେ ଅନଲାଇନ୍ରେ କିଛି ଥେରାପି ପ୍ରୋଭାଇଡ଼ କରିଦେଲେ ଆମେ ଏଠୁ ରହିକି କିଛି ଥେରାପି କରେଇଦେବୁ, ଆପଣଙ୍କ ପିଲା ଇଫେକ୍ଟିଭ, ମାନେ ପିଲା ଉପରେ ଇଫେକ୍ଟ ଆସିଯିବ ବା ପିଲା ଭଲ ହେଇଯିବ। ସେ ଧାରଣା ଆଗେ ଦୂର କରିଦିଅନ୍ତୁ। ଯଦି ପିଲାର ଭବିଷ୍ୟତ ଠିକ୍ ଭାବରେ ଚାହୁଁଛନ୍ତି, ଏବେ ରାଇଟ୍ ଏଜ୍ 2.5 ବର୍ଷ ପାଖାପାଖି ହେଇଛି, ତାହେଲେ ତାକୁ ଜଲ୍ଦି ବା ଇମିଡ଼ିଏଟଲି ଯେତେ ଶୀଘ୍ର ପାରିବେ ଆପଣଙ୍କ ଆଖପାଖରେ ଯେଉଁଠି ବି ଡେଭଲପମେଣ୍ଟାଲ ସ୍କ୍ରିନିଂ ଟେଷ୍ଟ ହେଉଛି ବା ଯେଉଁଠି ବି ଡେଭଲପମେଣ୍ଟାଲ ଏକ୍ସପର୍ଟ ବା ଆର୍ଲି ଇଣ୍ଟରଭେନସନ୍ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଯାଇ ନିହାତି କନସଲ୍ଟ କରନ୍ତୁ, ତାଙ୍କ ସହିତ ତାଙ୍କ ପାଖରେ ବସନ୍ତୁ, ବୁଝିପାରିବେ ଅନଲାଇନ୍ରେ କ'ଣ ହେଇପାରିବ ନ ହେଇପାରିବ, ଏବଂ ତୁରନ୍ତ ସେଇ ଅନୁଯାୟୀ ଇଣ୍ଟରଭେନସନ୍ ଷ୍ଟାର୍ଟ କରିଦିଅନ୍ତୁ। ପିଲାଟାର ଜୀବନ ନିଶ୍ଚିତ ଭାବରେ ସୁରକ୍ଷିତ ହେଇଯିବ। ଧନ୍ୟବାଦ।